କୃଷି କଲେ କାଲି ସକାଳେ ସେ ଆଗକୁ ଯିବେ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ହାଇଡ୍ରୋକୋଲ ବଏଜ ରେଡି ତ? ବଏଜ ବାଘ ଘରେ କଣ ମେରିଗ ନାଟ କରିବ? କେବେ ଶୁଣିଛ ବାଘ ଆଗରେ ମେରିଗ ନାଟ କରିବ? ଏ ଯୋଉ ଭାଡୁଆ ୟୁଟ୍ୟୁବର କହିବ ମୁଁ ଶୁଣିବି। ସେ ଭାଡୁଆ ୟୁଟ୍ୟୁବର କେତେ ପଇସା ଆଜି ନେଇଛି ବଏଜ ମତେ କହିବ, ସରିଲା ପରେ କହିବ। ସବୁବେଳେ ମେରୁକର ନାଟ କରେ। ଇଏ ଏମିତି ସେମିତି ବାଘ ନୁହେଁ, 35 ବର୍ଷର ବାଘ। ତମ ପ୍ରଫେସନାଲ କଣ ମାଇକ ଲଗେଇବା ପାଇଁ ତା ପାଖରେ ପଇସା ନାହିଁ? ନାହିଁ ତା ପଚାର। ତମ ପ୍ରଫେସନାଲ ପାଖରେ କଣ ମାଇକ ଲଗେଇବା ପାଇଁ ପଇସା ନାହିଁ? ଆରେ ଭାଇ ଆଣ। ବଏଜ ଏସଏମଓଡି ଏମିତି ବାହାରିନି, ତାକୁ ଭଲ ପାଉଥିବା ଯୋଗୁଁ ସେ ଆଜି ଏଇ ଜାଗାରେ ଠିଆ ହେଇଛି କେବଳ ତମମାନଙ୍କ ପାଇଁ। ବଏଜ ରେଡି ତ? सब लोग हाथ ऊपर करके बोलो रेडी तो? देखिया हेले लोक फ्री रे जाउछन्ती, किंतु बाघ को देखिया हेले साहस थिबा दरकार। बॉयज हाइड्रोकोल बॉयज रेडी तो? बाघ देखिबो। देखो भाई, मैं हूँ ऐसे मॉड्यूल, तुम तुम्हारे हाथी घोड़े शेर सबको ले आओ, मैं यहीं खड़ा हूँ।
ଆଜି ଏ ନୂଆ ନୂଆ ଲୋକ ଯିବୁ ବାଘ କେବେ ଦେଖିଛୁ ପୁଅ ତୋ ଜୀବନରେ? ଦେଖ ବାଘ ୟୁଟ୍ୟୁବର ଭାଇ କେତେ ପଇସା ଆଜି ନେଇଛୁ ତାଠୁ? କେତେ ପଇସା ନେଇଛୁ ଖାଲି କହ। ଥମ୍ବନେଲ ପକେଇଛୁ କେତେ ପଇସା ନେଇଛୁ? ତୋ ବାପା କହ ଉପରେ କେତେ ଲଗେଇଛି? ଚୁଙ୍ଗା ବେପାରୀ କହୁଛୁ? ଚୁଙ୍ଗା କିଣିବା ପାଇଁ ତୋ ବାପା ପାଖରେ ପଇସା ନାହିଁ କି? ଏଇ ୟୁଟ୍ୟୁବର କୋଡେ କଲ ପିଲେ ଡାକିଲ ତାକୁ। ଏଠି ଜିତୁ ଭାଇ ଠିଆ ହେଇଛି ଆଜି ନୁହଁ କାଲି ବି କହିବ। क्या तो पाखरे पैसा नहीं लगे भाई आई गवा हो। अरे फिर से आई गवा बिया शर्म सारे हमसे कंपटीशन कर भी है। फाइटर क्लब बॉयज बाप सब बाप बॉयज रेडी तो मान जरा बेटे घने ले वरना तो देख के कितने का तो डॉन